ପ୍ରଣାମ, ଶୁଭ ସନ୍ଧ୍ୟା। ଗପ ଆମେ ପିଲାଦିନୁ ଶୁଣି ଆସୁଛନ୍ତି। ଗପ କିଏ ନ ଶୁଣେ ବା ଗପ କିଏ ନ ପଢ଼େ? ପିଲାଦିନୁ ଛୋଟବେଳୁ ଆମେ ଗପ ପଢ଼ି ଆସନ୍ତି, ଗପ ଶୁଣି ଆସନ୍ତି। କିନ୍ତୁ ଆଜି ଗପ ଶୁଣିବାର ଯେଉଁ ପ୍ରଥମ ନିୟମ ଆପଣ ସମସ୍ତଙ୍କୁ ପାଳନ କରିବା ପାଇଁ ହେବ, କେବଳ ଭିଡ଼ିଓ କରୁଥିବା ଭାଇଙ୍କୁ ଛାଡ଼ିକି ଆଖି ବନ୍ଦ କରିବେ ପ୍ଲିଜ୍। ତାପରେ ମୁଁ ଗପ ପଢ଼ିବି। କିନ୍ତୁ ମୁଁ ଆଜି ଯେଉଁ ଗପ ପଢ଼ିବି, ମୁଁ ସେ ଗପର ଶୀର୍ଷକ କହିବି ନାହିଁ। ଯେ ମୁଁ ଗପ ପଢ଼ି ସାରିଲା ପରେ ଆପଣମାନେ ସେ ଶୀର୍ଷକ କ'ଣ ଆପଣମାନେ ତାହାକୁ କହିବେ ମୋତେ, ଏତିକି ଅନୁରୋଧ ପ୍ଲିଜ୍। ଯେଉଁମାନେ ଭିଡ଼ିଓ କରୁନାହାନ୍ତି, ଦୟାକରି ଆଖି ବନ୍ଦ କରନ୍ତୁ ଏବଂ ଅନୁଭବ କରନ୍ତୁ ଗପଟିକୁ, ଦୟାକରି ପ୍ଲିଜ୍। ଆରମ୍ଭ କରିବା। ଛୋଟ ସହରଟିର ଅପେକ୍ଷାକୃତ ଜନବିରଳ ପଶ୍ଚିମ ପ୍ରାନ୍ତରେ କେତୋଟି ଆଧୁନିକ ଧରଣର ଘର, ଆକାଶ ରଙ୍ଗର, ବିସ୍କୁଟ ରଙ୍ଗର, କଦପା ସବୁଜ ଅଙ୍ଗୁର ଭଳି ଟହ ଟହ ସ୍ୱଚ୍ଛ ଓ ଲୋଭନୀୟ। ଏଇ କଲୋନୀର ଶେଷ ପ୍ରାନ୍ତରେ ଯେଉଁ ଦୁଇ ମହଲା ଘରଟି ସଯତ୍ନ ବର୍ଦ୍ଧିତ ଫଳପୁଷ୍ପର ଗଛଲତା ଗହନରୁ ସେଇଟା ଦୂରକୁ ଦେଖାଯାଏ ଗୋଟାଏ ନୀଡ଼ ଭଳି, ଗୋଟାଏ ନୀଡ଼ ଭଳି। ନୀଡ଼ ଭିତରୁ ଯେମିତି ବିହଙ୍ଗ ଶାବକଟିଏ ଆଖି ତୋଳି ଅନାଏ, ଠିକ୍ ସେମିତି ଦ୍ୟୁତଳର ବାରନ୍ଦାରେ କେତୋଟି ପତ୍ର ପୁଷ୍ପଚ୍ଛଳ ଟପ୍ ଭିତରୁ ଟିକି ଝିଅଟିଏ ରେଲିଂ ଉପରେ ଭରା ଦେଇ ଅନେଇ ରହିଥାଏ ରାଜପଥର ଦୃଶ୍ୟମାନ ସୀମା ପର୍ଯ୍ୟନ୍ତ। ସେ ପଥରେ ଦୈନିକ ଯାଏ କେତେ ଯାନବାହନ, କେତେ କିସମର, କିନ୍ତୁ ଟିକି ଝିଅଟିର ନିର୍ନିମିଷ ଦୃଷ୍ଟିକୁ ନିମିଷକ ପାଇଁ ମଧ୍ୟ ସେମାନଙ୍କର ତୈଳାକ୍ତ ଗତିଶୀଳ ଦ୍ୟୁତି ଚମକାଇ ଦେଇପାରେ ନାହିଁ। ସେ ପଥରେ ଯାଏ ଡ୍ରମ୍ ପିଟି ପିଟି, ସୁଲଳିତ ବଂଶୀ ବଜାଇ ବଜାଇ ସିନେମାର ମନ୍ଥର ବିଜ୍ଞାପନ ଗାଡ଼ି। ଦୈନିକ 10:30ଟାରେ ଦୁଇଟି ସାଇକେଲ ଲଗାଲଗି ହୋଇ କୌଣସି ଅଫିସ ଉଦ୍ଦେଶ୍ୟରେ ଯୁବକଟିଏ ଯୁବତୀଟିଏ ଯାଉଁ ଯାଉଁ ଏପରି ଆଚରଣ କରୁଥାନ୍ତି ଯେ ସେଥିରେ ତଳେ ଫାଟକ ଆଗରେ ଟୁଲ ପକାଇ ବସି ନିଶ ଆଉଁସା ଆଉଁସି କରି ମହାକାଳ ଅତିକ୍ରମ କରି ଚାଲିଥିବା ଦରୱାନଟିଏ କୃତ୍ରିମ ଭାବେ କାଶି ଉଠେ। କଦାଚିତ କଦାଚିତ ଫେରିବାଲା କିଶୋରଟିଏ ହୁଇସିଲ ମାରିଦିଏ। ସେ ପଥରେ ପୁଣି ଜଣେ ଜଟାଜୁଟଧାରୀ ବିଭୂତି ବିମଣ୍ଡିତ ନିରାସକ୍ତ ପୁରୁଷ ବଶୀକରଣ, ଗ୍ରହ ଶାନ୍ତି ଇତ୍ୟାଦିର ସ୍ୱପ୍ନଲବ୍ଧ ଅଭ୍ୟର୍ଥ କବଚ, ଚେରମୂଳି ଇତ୍ୟାଦି ଧରି ବିଦଗ୍ଧ ମାନବତାର ସେବାର୍ଥେ ପ୍ରାୟଶଃ ଯିବା ଆସିବା କରନ୍ତି। ଟିକି ଝିଅଟିର ସୁଦୂର ପ୍ରସାରୀ ଦୃଷ୍ଟି କିନ୍ତୁ କେଉଁଥିରେ ହେଲେ ବି ଚହଲି ଯାଏ ନାହିଁ। ପଥର ବିପରୀତ ଦିଗରେ ଅଦୂରର ଯେଉଁ କ୍ଷୁଦ୍ର ହୋଟେଲର ଦୁଇ ମହଲାରେ ଏକମାତ୍ର କୋଠରୀଟି ଭଡ଼ା ନେଇ ମୁଁ ରହିଥାଏ, ସେଠାରୁ ସେଇ ଟିକି ଝିଅଟିକୁ ଦୀର୍ଘ ସମୟ ଧରି ଅବଲୋକନ କରିବାଟା ମୋର ନିସଙ୍ଗ ଜୀବନର ଏକ ପ୍ରୀତିକର ଅଭ୍ୟାସରେ ପରିଣତ ହୋଇଯାଇଥିଲା। ସରକାରୀ କଲେଜରୁ ଅବସର ଗ୍ରହଣ କରିବା ପରେ ମୁଁ ସେଠାକୁ ସମ୍ପ୍ରତି ଏକ ପ୍ରାଇଭେଟ ସାନ୍ଧ୍ୟ କଲେଜର ଅଧ୍ୟାପକ ରୂପେ ନିଯୁକ୍ତି ପାଇ ଆସିଥିଲି। ଲ୍ୟାଣ୍ଡ ଠାରୁ ଏଲିଆଟ୍ ପର୍ଯ୍ୟନ୍ତ ବହୁ ପ୍ରସ୍ତୁତି ଜୀବନବ୍ୟାପୀ କରିଛି। ଅତଏବ ମଧ୍ୟେ ମଧ୍ୟେ ପିଲାଙ୍କର ଖାତା ସଂଶୋଧନ କରିବା ଛଡ଼ା ଏଣିକି ପଢ଼ାପଢ଼ି କରିବାର ବା ଆଉ କିଛି କରିବାର ପ୍ରବୃତ୍ତି ନଥିଲା। ଦିବସବ୍ୟାପୀ ଅନେକ ଅଳସ ମୁହୂର୍ତ୍ତ ଧରି ମୋ କୋଠରୀର ବାତାୟନ ଭିତରୁ ଝିଅଟିକୁ ଅନାଇ ରହୁଥିଲେ। ମଧ୍ୟେ ମଧ୍ୟେ ପରିବାରର ପରିଚାରିକା ଭଳି ବୋଧ ହେଉଥିବା ଜଣେ ମହିଳା ଆସି ତାକୁ ସସ୍ନେହେ ଭିତରକୁ ଡାକି ନେଉଥିଲେ। କିନ୍ତୁ ସକାଳ ପ୍ରାୟ 8ଟା ପରେ ଓ ଉପରଓଳି 3ଟା ପରେ ଝିଅଟି ପ୍ରତିଥର 2-3 ଘଣ୍ଟା ଲେଖାଏଁ ସେଇଠି ଯେପରି ନିଶ୍ଚୟ ନିଶ୍ଚୟ ହୋଇ ରହିବ, ସେଥିପାଇଁ କିଏ ଯେପରି ତାକୁ ମନ୍ତ୍ରମୋହିତ କରିଦେଇଥିଲା, କିଏ ଯେପରି ତାକୁ ମନ୍ତ୍ରମୋହିତ କରିଦେଇଥିଲା। ଥରେ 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 ତାର ସେଇ ଏକାନ୍ତ କମନୀୟ ବଦନକୁ ଟିକିଏ ଅଧିକ ନିରୀକ୍ଷଣ କରି ଦେଖିବା ସକାଶେ ମୋର ଇଚ୍ଛା ପ୍ରବଳ ହେଲେ ମୁଁ ମୋର କୋଠରୀ ସମ୍ମୁଖର କ୍ଷୁଦ୍ର ବାରନ୍ଦାକୁ ବାହାରି ଆସୁଥିଲି। ଝିଅଟି ମୋ ଆଡ଼କୁ ମଧ୍ୟେ ମଧ୍ୟେ ଅନାଉଥାଏ। ଦୂରତ୍ୱ ତଥା ମୋର ବାର୍ଦ୍ଧକ୍ୟ ପୀଡ଼ିତ ଦୃଷ୍ଟିରୁ ମଳିନତା ସତ୍ତ୍ୱେ ମୁଁ ଦେଖୁଥିଲି, ବରଂ କୁହାଯାଇପାରେ ଯେ ଅନୁଭବ କରୁଥିଲି ଝିଅଟିର ନୟନ ଯୁଗଳ ବଡ଼ ଉଦାସ। ତଥାପି ସେହି ଔଦାସ୍ୟ ତଳେ ଚାପି ହୋଇ ରହିଥିଲା ଯେଉଁ ସ୍ୱାଭାବିକ ସ୍ଫୂର୍ତ୍ତିର ସ୍ଫୁଲିଙ୍ଗ, ତାହା ଥରେ ଥରେ ଯେମିତି ତାର ପରିପାର୍ଶ୍ୱକୁ ଝଲସାଇ ଦେଉଥିଲା। ଥରେ ଥରେ ଯେତେବେଳେ ଛୋଟ ପକ୍ଷୀଟିଏ ଫୁଲକୁଣ୍ଡ ସବୁ ଭିତରୁ ଡେଇଁ ଡେଇଁ ତାର ସମ୍ମୁଖକୁ ଚାଲି ଆସୁଥିଲା, ଅଥବା ଯେତେବେଳେ ପାର୍ଶ୍ୱବର୍ତ୍ତୀ ଘରର ପାଳିତ ପାତିମାଙ୍କଡ଼ଟି ଜଞ୍ଜିରରୁ କୌଣସି ପ୍ରକାରେ ମୁକୁଳି ଆସି ସେହି ବାରନ୍ଦାରେ ବସୁଥିଲା ଓ ସେ ରୂପ ଦର୍ଶନେ ଶଙ୍ଖୀ ବିଲେଇଟିଏ କ୍ରମାଗତ ଭାବରେ ଫୁଲିବାକୁ ଲାଗୁଥିଲା, କିନ୍ତୁ ସେ ସ୍ଫୁଲିଙ୍ଗର ସ୍ଫୁରଣ ହେଉଥିଲା ମୁହୂର୍ତ୍ତକେ ସକାଶେ। କିନ୍ତୁ ସେ ସ୍ଫୁଲିଙ୍ଗର ସ୍ଫୁରଣ ହେଉଥିଲା ମୁହୂର୍ତ୍ତକେ ସକାଶେ। ମୁଁ ଯେତେ ଆଗ୍ରହରେ ଝିଅଟିର ଆଚରଣରେ ଏଇ ବିରଳ ବ୍ୟତିକ୍ରମକୁ ଅପେକ୍ଷା କରୁଥାଏ ନା କାହିଁକି, ମୋ ଉପରେ ଆଖି ପଡ଼ିଗଲେ ସେ ପୁଣି ତାର বিষণ্ণ ଏକାଗ୍ରତା ଭିତରେ ନିମଜ୍ଜିତ ହୋଇଯାଏ, ଲେଉଟି ଯାଏ ଏକ ସୁଦୂର ପୃଥିବୀକୁ, ଯାର ଏକମାତ୍ର ବାସିନ୍ଦା ସେ ନିଜେ। ଛାତ୍ର ଅବସ୍ଥାରେ ତଥା ଅଧ୍ୟାପକ ଜୀବନର ପ୍ରଥମ ପର୍ଯ୍ୟାୟରେ ମୁଁ ବରଂ ବିଭିନ୍ନ ଶୌଖିନ ଅଭିନୟ ଅନୁଷ୍ଠାନରେ ସର୍ବଦା ହାସ୍ୟ ରସାତ୍ମକ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲି। ଅନ୍ୟ ଭିତରେ ମଜା ଉଦ୍ରେକଟା କରିବା ଦୁର୍ଭାଗ୍ୟ ତଥା ସୌଭାଗ୍ୟକ୍ରମେ ମୋ ଚେହେରାରେ ଜନ୍ମଗତ ବିଶେଷତ୍ୱ। ଅଥଚ ଝିଅଟି ମୋତେ ଦେଖି କିପରି ପାତି ମାଙ୍କଡ଼ ସାନ୍ନିଧ୍ୟରୁ ଲାଭ କରିଥିବା ପ୍ରସନ୍ନତା ଟିକକ ହରାଇ ଦେଇପାରେ, ତାହା ମୋତେ କେବଳ ବିସ୍ମିତ ନୁହେଁ, ହତାଶ ମଧ୍ୟ କରୁଥିଲା। ଭାବୁଥିଲି ବାର୍ଦ୍ଧକ୍ୟ ବୋଧହୁଏ ମୋ ଚେହେରାରେ ଆଣିଦେଇଛି ଅନାହୁତ ଗାମ୍ଭୀର୍ଯ୍ୟ। ଦିନ 10:30ରୁ 11ଟା ଭିତରେ ସାଇକେଲ ଚଢ଼ି ଖାକି ପରିଚ୍ଛେଦରେ ରାଜପଥର ବଙ୍କିମ ସୀମାରେ ଯେଉଁ ବ୍ୟକ୍ତିଟି ଆବିର୍ଭୂତ ହୁଏ, ତାକୁ ହିଁ 2-3 ଘଣ୍ଟା ଧରି ଝିଅଟି ଅପେକ୍ଷା କରି ରହିଥାଏ। ପୋଷ୍ଟମ୍ୟାନଟି ବିଭିନ୍ନ ଘର ଆଗରେ ଦ୍ୱିଚକ୍ରରୁ ଅବତରଣ କରି ଚିଠି ବଣ୍ଟାବଣ୍ଟି କରି ଯେତେବେଳେ ସେଇ 2 ମହଲା ପାଖକୁ ଆସେ, ସେତେବେଳେ ଝିଅଟି ପ୍ରାୟ ଶ୍ୱାସରୁଦ୍ଧ ଉତ୍କଣ୍ଠା ନେଇ ବାରମ୍ବାର ଲୁହାବାଡ଼ ଉପରୁ ଝୁଲି ପଡ଼ି ପ୍ରଶ୍ନ କରେ, ମୋ ପାଇଁ ଚିଠି ଅଛି? ମୋ ପାଇଁ ଚିଠି ଅଛି? ମୋ ନାଁ ରୀନା, ଝିଅଟି କୁହେ, ମୋ ନାଁ ରୀନା। ପୋଷ୍ଟମ୍ୟାନଟି ଈଷତ୍ ହସି ଦେଇ ନାସ୍ତି ସୂଚକ ହାତ ହଲାଇ ଚାଲିଯାଏ। ତାପରେ ଯେଉଁ ଦୀର୍ଘ ନିଶ୍ୱାସ ଛାଡ଼ି ଝିଅଟି ତାର ଗତିପଥକୁ କେଇ ମୁହୂର୍ତ୍ତ ଅନାଇ ଘର ଭିତରକୁ ଧୀରେ ଧୀରେ ଅପସରି ଯାଏ, ସେ ଦୃଶ୍ୟ ମୋତେ କେମିତି ବି ଉଦାସ କରିଦିଏ। ଯଦିଓ ଟିକି ଝିଅଟି କାହାଠୁ ଚିଠିର ଅପେକ୍ଷା କରି ରହିଛି, ସେ ବିଷୟରେ ମୁଁ କିଛି ଜାଣେ। ସେ ଭିତରକୁ ଚାଲିଯିବାକୁ ଉଦ୍ୟତ ହେଲେ ମୁଁ ବି ମୋ କୋଠରୀକୁ ଚାଲି ଆସେ। ଉତ୍କଣ୍ଠିତ ପ୍ରତୀକ୍ଷା ଓ ଅବଶେଷର ହତାଶ ଦୀର୍ଘ ନିଶ୍ୱାସର ଏଇ ଏକ ହିଁ ଦୃଶ୍ୟ ପୁନରାୟ ଅପରାହ୍ନରେ ଦେଖିବାକୁ ପଡୁଥିଲା। ପ୍ରାୟ 3ଟା ବେଳଠୁ ଝିଅଟି ଆସି ଛିଡ଼ା ହୋଇ ରହୁଥିଲା। 4:30 ବେଳକୁ ପୋଷ୍ଟମ୍ୟାନ ସେ ଅଞ୍ଚଳ ପରିକ୍ରମା ଶେଷ କରି ଚାଲିଯିବା ପରେ ସେ ଘର ଭିତରକୁ ପଶି ଯାଉଥିଲା, ଆଉ ମୁଁ ବି ଚାଲି ଆସୁଥିଲି। ହଁ, ବାରନ୍ଦାରେ ଦୀର୍ଘ ସମୟ ଛିଡ଼ା ହୋଇ ରାଜପଥକୁ ଅନାଇବା ମୋର ବି କ୍ରମେ ଏକ ନିୟମିତ ଅଭ୍ୟାସରେ ପରିଣତ ହୋଇଯାଇଥିଲା। କହିବା ବାହୁଲ୍ୟ, ଚିଠି ପାଇଁ ମୋର ଅପେକ୍ଷା ନଥିଲା, ସେସବୁ ଆସୁଥିଲା କଲେଜ ଠିକଣାରେ। ଏଇ ଅଭ୍ୟାସ ପଛରେ ରହିଥିଲା ଟିକି ଝିଅଟିକୁ ବାରମ୍ବାର ଦେଖିବାର ସୁତୀବ୍ର ଆକାଂକ୍ଷା। ଝିଅଟି ମଧ୍ୟ କ୍ରମେ ଅଧିକରୁ ଅଧିକ ସମୟ ମୋ ଆଡ଼କୁ ଅନେଇ ରହିବାରେ ଅଭ୍ୟସ୍ତ ହୋଇପଡ଼ିଥିଲା। ଥରେ ଥରେ ମନେ ହେଉଥିଲା ଯେମିତି ସେ ମୋତେ କିଛି ପଚାରିବାକୁ ଚାହେଁ, ଅଥଚ ତାର ସହଜାତ ସମ୍ଭ୍ରମବୋଧ ତାକୁ ବାଧା ଦେଉଛି। ସେ ଯାହା ହେଉ, କ୍ରମେ ବୟସ ଓ ଅପରିଚୟର ସମସ୍ତ ବ୍ୟବଧାନ ସତ୍ତ୍ୱେ ଆମେ ଦୁହେଁ ପରସ୍ପର ଘନିଷ୍ଠ ହୋଇ ଉଠିଥିଲୁ ବୋଲି ମୋର ହୃଦଭେଦ ହେଉଥିଲା। ଆମ ଭିତରେ ଯେମିତି ଗଢ଼ି ଉଠୁଥିଲା ଏକ ନିର୍ବାକ ମମତା ଓ ସହାନୁଭୂତିର ସମ୍ବନ୍ଧ ବନ୍ଧନ। ବେଶ କିଛି ଦିନ ଏହିପରି ଗଡ଼ି ଚାଲିବା ଉତ୍ତାରୁ ଦିନକର ନିସ୍ତବ୍ଧ ଅପରାହ୍ନରେ ମୋର କୋଠରୀର ଦ୍ୱାର ସେପଟେ ଜଣେ କେହି ମୃଦୁ ସଂକେତ ଦେବାରୁ ମୁଁ କବାଟ ଖୋଲି ଦେଇ ଦେଖେ ତ ମୁଁ କବାଟ ଖୋଲି ଦେଇ ଦେଖେ ତ ସେଇ ସମ୍ମୁଖସ୍ଥ ଦ୍ୱିତଳ ହର୍ମ୍ୟର ଅତିକାୟ ଦରୱାନଟିଏ ସସଙ୍କୋଚେ ଦଣ୍ଡାୟମାନ। ତା ମୁହଁରେ ସପ୍ରତି ସ୍ମିତ ହାସ୍ୟ ଦେଖି ମୁଁ ଅନୁଭବ କଲି ଲୋକଟିର ହିଂସ ଦର୍ଶନ ନିଶହଳକ ହିଁ ତାର ସମୁଦାୟ ଚରିତ୍ର ନୁହେଁ। ମୁଁ ତାକୁ ଭିତରକୁ ଡାକିନେଲି। ସେ ମୋ ହାତକୁ ଖଣ୍ଡିଏ ଲଫାପା ବଢ଼େଇ ଦେଲା। ତହିଁ ଉପରେ ଠିକଣା ଲେଖା ଥିଲା, ରୀନା କ୍ୟାର ଇତ୍ୟାଦି। ମୁଁ ଜିଜ୍ଞାସୁ ନୟନରେ ଦରୱାନ ଆଡ଼କୁ ଅନାଇଲେ ସୁଦ୍ଧା ନୀରବ ସ୍ମିତ ହସ୍ୟ ବ୍ୟତିରେକେ ଆଉ କିଛି ସାହାଯ୍ୟ ତାଠାରୁ ଆପାତତଃ ପାଇଲି ନାହିଁ। ଲଫାପାଟି ଖୋଲା ଥିଲା। ତହିଁ ମଧ୍ୟରୁ ନୀଳ ରଙ୍ଗର କାଗଜଟି ବାହାର କରି ଅଗତ୍ୟା ପଢ଼ିବାକୁ ଲାଗିଲି। ଛୋଟ ଚିଠିଟିଏ ଲେଖା ହୋଇଛି ଦୂରାନ୍ତର ଏକ ହସ୍ପିଟାଲରୁ। ବୁଝିଲି ରୀନା ନିକଟକୁ ପ୍ରବାସରୁ ତାର ଜନନୀ ଲେଖିଛନ୍ତି। ରୀନା, ରୀନା, ତୁ ଯଦି ମୋର ଏଇ ଚିଠି ଖଣ୍ଡକ ପଢ଼ିପାରିବୁ, ତେବେ ମୋର ଲେଖା ଶିଖିଥିବା ସାର୍ଥକ ହବ ବୋଲି ମୁଁ ଜାଣିବି। ତୁ ମୋ ପାଇଁ କେତେ ମନ ଖରାପ କରୁଥିବୁ। ଏଠାରେ ମୋତେ ଆଉ ବେଶୀ ଦିନ ରହିବାକୁ ପଡ଼ିବନି ବୋଲି ଡାକ୍ତରମାନେ କହୁଛନ୍ତି। ତେବେ ଯେତିକି ଦିନ ରହିବି, ତୁ ସୁନା ପିଲାଟି, ମୋତେ ଟୋଟାଲି ମୋତେ ମୋଟେ ବି ଝୁରି ହେଉନାହିଁ। ତୁ ଫୁଲ ତୋଳିବାକୁ କେତେ ଭଲ ପାଉ। ତୁ ଫୁଲକୁ ଭଲ ପାଉ ବୋଲି ମୁଁ ଫୁଲକୁ ଭଲ ପାଉଥିଲି। ଏଠାରେ ମୋ ଶେଜ କଡ଼ର ଝରକା ସେପଟେ ସୁନ୍ଦର ବଗିଚାଟିଏ ଅଛି। ଆଜି ବଗିଚାଟି ଭାରି ଭଲ ଦେଖାଯାଉଛି। ବୋଧହୁଏ ବସନ୍ତ ଋତୁ ଆସିଗଲାଣି। ଆମ ବଗିଚାରେ କେତେ ଫୁଲ ଫୁଟୁଥିବ। ତୁ ଏଥର ଆୟା ସହିତ ଫୁଲ ତୋଳିବୁ। ଆଗାମୀ ବସନ୍ତ ବେଳକୁ ପୁଣି ମୁଁ କାଖରେ ଧରି ତତେ ବଗିଚା ଯାକ ବୁଲାଇବି। ଉଚ୍ଚ ତାଳମାନଙ୍କୁ ହାତ ବଢ଼ାଇ ଦେଇ ତୁ ଫୁଲ ତୋଳିବୁ। ମୁଁ ସବୁବେଳେ ତୋ କଥା ଭାବୁଛି। ତୋର ଯେଉଁ କେତେ ଖଣ୍ଡି ଫଟୋ ମୋ ନିକଟରେ ଥିଲା, ସେଗୁଡ଼ିକ ତ ସବୁବେଳେ ଦେଖୁଛି। କିନ୍ତୁ ତୋ ବାପା ଲେଖିଥିଲେ ତୁ କୁଆଡ଼େ ଅଭିମାନ ଆଉ ଫଟୋ ଉଠେଇବାକୁ ଦଉନୁ। ସୁନା ପିଲାଟା, ତୋର ଆଉ କେତେ ଖଣ୍ଡି ନୂଆ ଫଟୋ ଯେମିତି ମୁଁ ଅତି ଶୀଘ୍ର ପାଏ। ବଦଳରେ ମୁଁ ତୋ ପାଖକୁ ପ୍ରତି 7 ଦିନରେ ଖଣ୍ଡିଏ ଖଣ୍ଡିଏ ଚିଠି ଲେଖୁଥିବି। ଅଭିମାନ କରିବୁ ନାହିଁ ରେ। ଚିଠିଟିର ତାରିଖରୁ ବୁଝା ପଡ଼ିଲା, ଚିଠିଟିର ତାରିଖରୁ ବୁଝା ପଡ଼ିଲା ତା ପ୍ରାୟ 3 ମାସ ତଳେ ଲେଖା ହୋଇଛି। ପ୍ରତିଶ୍ରୁତି ଅନୁସାରେ ସେ ଚିଠିର ପରବର୍ତ୍ତୀ 11 ଖଣ୍ଡି ଚିଠିରୁ ଖଣ୍ଡିଏ ମଧ୍ୟ ଯେ ରୀନାର ହସ୍ତଗତ ହୋଇନାହିଁ, ତାହା ସାକ୍ଷୀ ମୁଁ ସ୍ୱୟଂ। ପଢ଼ି ସାରି ଦରୱାନ ମୁହଁକୁ ଅନେଇଲି। ପଢ଼ି ସାରି ଦରୱାନ ମୁହଁକୁ ମୁଁ ଅନେଇଲି। ସେହି ଦାନବ ଜାତୀୟ ମଣିଷଟିର ଆଖିରେ ସେତେବେଳେ ଅଶ୍ରୁ ସଜ୍ଜଳ। ସେଇ ଦାନବ ଜାତୀୟ ମଣିଷର ଆଖିଟିରେ ସେତେବେଳେ ଅଶ୍ରୁ ସଜ୍ଜଳ। ମୋର ବୁଝିବାକୁ ଅସୁବିଧା ହେଲା ନାହିଁ, ମୋର ବୁଝିବାକୁ ଅସୁବିଧା ହେଲା ନାହିଁ, ରୀନା ତାର ଜନନୀ ଠାରୁ ଆଉ କେବେ ବି ଚିଠି ପାଇବ ନାହିଁ। ଡାକ୍ତରମାନେ ଠିକ କହିଥିଲେ, ରୀନାର ଜନନୀଙ୍କୁ ବେଶୀ ଦିନ ସେ ଆରୋଗ୍ୟ ନିକେତନରେ ରହିବାକୁ ପଡ଼ିନଥିଲା। ରୀନାର ପିତା ବିଭବଶାଳୀ ବ୍ୟବସାୟୀ, କିନ୍ତୁ ବିତ୍ତଲବ୍ଧ ସମସ୍ତ ଆୟୋଜନ ଚିଠି ପାଇଁ ରୀନାର ବ୍ୟାକୁଳ ପ୍ରତୀକ୍ଷାକୁ ପ୍ରତିହତ କରିପାରିଲି ନାହିଁ। ସବୁ ବୁଝିଲି କିନ୍ତୁ ବୁଝିପାରିଲି ନାହିଁ। ସବୁ ବୁଝିଲି କିନ୍ତୁ ବୁଝିପାରିଲି ନାହିଁ, ମୋ ପାଖକୁ ବା କାହିଁକି ସେ ଦରୱାନଟିଏ ଚିଠି ଖଣ୍ଡିକ ନେଇ ଆସିଛି। କିଏ ପଠାଇଛି? କିଏ ପଠାଇଛି? ପ୍ରକୃତିସ୍ଥ ହୋଇ ଦରୱାନ ମୋତେ ବୁଝାଇଲା, ରୀନା ସବୁବେଳେ ମୋତେ ମୋ ବସାର ବାରନ୍ଦାରେ ତାହାରି ଭଳି ପ୍ରତୀକ୍ଷାରତ ଥିବାର ଦେଖେ ଏବଂ ଏ କଥା ମଧ୍ୟ ଦେଖେ ଯେ ମୋ ମା ପାଖରୁ ମୋ ନିକଟକୁ କେବେ ଚିଠି ଆସେ ନାହିଁ। ସେ ମୋ ପାଇଁ ବଡ଼ ଦୁଃଖ ପାଏ, କିନ୍ତୁ କ'ଣ ବା କରିବ? ଶେଷକୁ ତା ମା ପାଖରୁ ପାଇଥିବା ଏକମାତ୍ର ଚିଠିଟି ସେ ମୋତେ ଦେଇଦେବା ନିମନ୍ତେ ସିଦ୍ଧାନ୍ତ କରିଥିଲା। ଅର୍ଦ୍ଧ ଶତାବ୍ଦୀ ତଳେ ମୁଁ ମୋର ମାକୁ ହରେଇଥିଲି। ବୟସ ଓ ଅଭିଜ୍ଞତାର ପାଷାଣ ସ୍ତୂପ ଭିତରେ ପୋତି ହୋଇଥିବା ସେହି ବେଦନା ତଥା କୈଶୋର କାନର କଳ୍ପନାରେ, ସ୍ୱପ୍ନରେ ତାକୁ ଫେରି ପାଇବାର କେତେ କେତେ ବିଗତ କ୍ଷଣିକ ପୁଲକ, ସେସବୁର ସମନ୍ୱୟ ପ୍ରସୂତ ଏକ ଶିହରଣ, ଏକ ଶିହରଣ ବିଦ୍ୟୁତ ଭଳି ମୋ ଭିତରେ ଚମକିଗଲା। ଅଜ୍ଞାତ ସାରରେ ଚିତ୍କାର କରି ଉଠିଲି, ଅଜ୍ଞାତ ସାରରେ ଚିତ୍କାର କରି ଉଠିଲି, ରୀନା! ଅଜ୍ଞାତ ସାରରେ ଚିତ୍କାର କରି ଉଠିଲି, ରୀନା, ମାଟି ମୋର, ମାଟି ମୋର। ଧନ୍ୟବାଦ।